ସମସ୍ତଙ୍କୁ ଶୁଭ ଦିନ। କମ୍ପ୍ୟୁଟର ଶିକ୍ଷାକୁ ସହଯୋଗ କରିଛନ୍ତି। ଏବେ ପର୍ଯ୍ୟନ୍ତ ତୁମେ ସମସ୍ତେ ବେସିକ୍ ଅଧ୍ୟାୟକୁ ଶିଖି ସାରିଛ। ପେଣ୍ଟ ୱାନ୍, ରାଇଟର ୱାନ୍, ଇମ୍ପ୍ରେସ୍ ୱାନ୍ ଏବଂ କ୍ୟାଲ୍କ କିମ୍ବା ସ୍ପ୍ରେଡସିଟ୍ ୱାନ୍ର। ଆସ ବର୍ତ୍ତମାନ ଇଣ୍ଟରନେଟ୍ ବିଷୟରେ ଶିଖିବା। କ'ଣ ତୁମେ ଜାଣିଛ ଇଣ୍ଟରନେଟ୍ କ'ଣ? ଇଣ୍ଟରନେଟ୍ ଦ୍ୱାରା ସମ୍ପୂର୍ଣ୍ଣ ବିଶ୍ୱର କୌଣସି ସୂଚନା ତୁମେ ପାଇପାରିବ ଏବଂ ତୁମେ ଏହିସବୁ ସୂଚନାକୁ ସହଜରେ ଦେଖିପାରିବ। ତୁମ ଆବଶ୍ୟକ ଅନୁସାରେ ତୁମେ କ'ଣ ସୂଚନା ଚାହୁଁଛ ତାହା ଇଣ୍ଟରନେଟ୍ରୁ ପାଇପାରିବ। ଏହା ପୁରା ବିଶ୍ୱର ସୂଚନା ପାଇଁ ଗୋଟିଏ ଲିଙ୍କ ଦେଇଥାଏ। ଆମେ ଇଣ୍ଟରନେଟ୍ କାହିଁକି ବ୍ୟବହାର କରୁ? ଯେମିତିକି ତୁମେ ଜାଣିଛ ଇଣ୍ଟରନେଟ୍ ଦ୍ୱାରା ଗୋଟିଏ କମ୍ପ୍ୟୁଟର ପାଖରେ ବସି ତୁମେ ଇଣ୍ଟରନେଟ୍ ଦ୍ୱାରା ସଂଯୋଗ ହୋଇଥିବା ଆଉ ଗୋଟିଏ କମ୍ପ୍ୟୁଟରର ସୂଚନା ପାଇପାରିବ। ତୁମେ ଅଲଗା କମ୍ପ୍ୟୁଟରରୁ ଡାଟା କିମ୍ବା ଫାଇଲ ଗୁଡ଼ିକୁ ଆଣିପାରିବ ଯଦି ଅନ୍ୟ କମ୍ପ୍ୟୁଟର ତୁମକୁ ତାହା କରିବା ପାଇଁ ଦେବ। ଇଣ୍ଟରନେଟ୍ ଦ୍ୱାରା ତୁମେ ଅଲଗା ଅଲଗା କମ୍ପ୍ୟୁଟର ସହ ଯୋଗାଯୋଗ କରିପାରିବ ଯେଉଁଗୁଡ଼ିକ ଇଣ୍ଟରନେଟ୍ ସହ ସଂଯୋଗ ହୋଇଥିବ ଏବଂ ତୁମେ ସେହିଗୁଡ଼ିକ ସହିତ ତଥ୍ୟ ଦିଆନିଆ କରିପାରିବ। ତୁମେ ଇଣ୍ଟରନେଟ୍ ଏହିପରି ଅନେକ କାମ ପାଇଁ ବ୍ୟବହାର କରିପାରିବ। ଏବେ ଆସ ଜାଣିବା ତୁମେ ଇଣ୍ଟରନେଟ୍କୁ କିପରି ବ୍ୟବହାର କରିବ। ଆଜିର ଦୁନିଆରେ କେହି ଜଣେ ଥିବେ ଯିଏକି ଇଣ୍ଟରନେଟ୍କୁ ବ୍ୟବହାର କୌଣସି ମାଧ୍ୟମରେ କରୁନଥିବେ। ଆମର ଆବଶ୍ୟକତା ଅନୁସାରେ ଆମେ ଯାହା ଖୋଜିଥାଉ ଇଣ୍ଟରନେଟ୍ ଆମକୁ ଦେଇଥାଏ। ଏବେ ଆସ ଜାଣିବା ଆମେ ଇଣ୍ଟରନେଟ୍ର ବ୍ୟବହାର କିପରି କରିବା। ଇଣ୍ଟରନେଟ୍ ସହ ସଂଯୋଗ କରିବା ଅର୍ଥାତ୍ ଯୋଡ଼ିବା ପାଇଁ ବହୁତ ପ୍ରକାର ମାଧ୍ୟମ ଅଛି। ସେହିଗୁଡ଼ିକ ହେଉଛି ଇଥରନେଟ୍ କେବୁଲ, ବ୍ରଡ଼୍ବ୍ୟାଣ୍ଡ, ହଟ୍ସ୍ପଟ୍, ଡାଇଲ୍ଅପ୍, ସାଟେଲାଇଟ୍, ISDN ଏବଂ ତୁମେ ମଧ୍ୟ ଏଥିପାଇଁ ISP ଅର୍ଥାତ୍ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ରକୁ ବ୍ୟବହାର କରିପାରିବ। ଆସ ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର ନେଟୱାର୍କ ବିଷୟରେ ଜାଣିବା, ଯେପରି ଲ୍ୟାନ୍, ୱାନ୍, ମ୍ୟାନ୍। ଆସ ପ୍ରଥମେ ଲ୍ୟାନ୍ ବିଷୟରେ ଶିଖିବା। ଲ୍ୟାନ୍ ନେଟୱାର୍କକୁ ତୁମେ ଇଥରନେଟ୍ କେବୁଲ ଦ୍ୱାରା ବ୍ୟବହାର କରିପାରିବ ଏବଂ ଏହା ବିଶେଷ କରି ଅଫିସ, ସ୍କୁଲ, ୟୁନିଭର୍ସିଟି ଅର୍ଥାତ୍ ମହାବିଦ୍ୟାଳୟ ଏବଂ ଏହିପରି ଅନେକ ଜାଗାରେ ବ୍ୟବହାର କରାଯାଏ। ଲ୍ୟାନ୍ର ଫୁଲ୍ ଫର୍ମ ଲୋକାଲ୍ ଏରିଆ ନେଟୱାର୍କ ଅଟେ, ଯେଉଁଥିରେ କମ୍ପ୍ୟୁଟର ଗୁଡ଼ିକ ସର୍ଭର ସହ ଲିଙ୍କ ହୋଇଥାଏ। ଏହି ସର୍ଭରକୁ ପ୍ରୋଗ୍ରାମ କିମ୍ବା ଡିଭାଇସ୍ କୁହାଯାଇଥାଏ, ଯାହାକି ଗୋଟିଏ କେବୁଲ ଦ୍ୱାରା ଲିଙ୍କ ହୋଇଥିବା ସମସ୍ତ କମ୍ପ୍ୟୁଟରକୁ ଇଣ୍ଟରନେଟ୍ କନେକ୍ସନ୍ ଦେଇଥାଏ। ଏହି ଇଣ୍ଟରନେଟ୍ କନେକ୍ସନ୍ 10 MB ରୁ 1 GB ପର୍ଯ୍ୟନ୍ତ ସ୍ପିଡ୍ ଦେଇଥାଏ। ଆସ ଏବେ ୱାନ୍ ବିଷୟରେ ଶିଖିବା। ୱାନ୍ର ଫୁଲ୍ ଫର୍ମ ୱାଇଡ୍ ଏରିଆ ନେଟୱାର୍କ ଅଟେ ଏବଂ ଏହାର କଭରେଜ ଏରିଆ ଲ୍ୟାନ୍ ଏବଂ ମ୍ୟାନ୍ ଠାରୁ ଅଧିକ ଅଟେ। ଏହି ନେଟୱାର୍କ ସାରା ବିଶ୍ୱରେ ରହିଛି ଏବଂ କମ୍ପ୍ୟୁଟର ଏବଂ ଫୋନ୍ ଗୁଡ଼ିକ ଏହା ସହ ଲିଙ୍କ ହୋଇଛି। ଏହା ବିଶେଷ କରି ମୋବାଇଲ ଫୋନ୍ ଏବଂ ଲ୍ୟାଣ୍ଡଲାଇନ୍ ଗୁଡ଼ିକ ପାଇଁ ବ୍ୟବହାର କରାଯାଏ। ୱାନ୍
ଅଧିକ କଭରେଜ୍ ଦେଇଥାଏ ଏବଂ ଏହାର ସ୍ପିଡ଼ 10 MB ରୁ 100 MB ରହିଥାଏ। ଉଦାହରଣ ସ୍ୱରୂପ GSM, CDMA ଏବଂ ବ୍ୟାଙ୍କର ଅଲଗା ଅଲଗା ବ୍ରାଞ୍ଚ ଗୁଡ଼ିକୁ ସଂଯୋଗ କରିବା ପାଇଁ ବ୍ୟାଙ୍କ ATM ନେଟୱାର୍କ ଗୁଡ଼ିକ ୱାନ୍ର ବ୍ୟବହାର କରିଥାଏ। ଏବେ ଆସ ମ୍ୟାନ୍ ବିଷୟରେ ଶିଖିବା। ମ୍ୟାନ୍ର ଅର୍ଥ ହେଉଛି ମେଟ୍ରୋପଲିଟନ୍ ଏରିଆ ନେଟୱାର୍କ। ଗୋଟିଏ ସହର ପାଇଁ ଏହାର କଭରେଜ୍ ଏରିଆ ଲ୍ୟାନ୍ ସହ ସମାନ ଅଟେ। ଏହାର କଭରେଜ୍ ଲ୍ୟାନ୍ ଠାରୁ ବେଶୀ କିନ୍ତୁ ୱାନ୍ ଠାରୁ କମ୍ ଅଟେ। ଏହା 10 MB ରୁ 100 MB ପର୍ଯ୍ୟନ୍ତ ସ୍ପିଡ଼ ଦେଇଥାଏ ଏବଂ ଏହା ସହରର କେବୁଲ୍ ନେଟୱାର୍କ ଭଳି କାମ କରିଥାଏ। ଆସ ତାପରେ ୱାଇଫାଇ ନେଟୱାର୍କ ବିଷୟରେ ଶିଖିବା। ୱାଇଫାଇର ଫୁଲ୍ ଫର୍ମ ହେଉଛି ୱାୟାରଲେସ୍ ଇଣ୍ଟରନେଟ୍ ଫର୍ ଫ୍ରିକ୍ୱେଣ୍ଟ ଇଣ୍ଟରଫେସ୍, ଏବଂ ଏହାକୁ ବ୍ୟବହାର କରି ଆମେ ଆମର କମ୍ପ୍ୟୁଟର କିମ୍ବା ମୋବାଇଲ ଫୋନକୁ ଇଣ୍ଟରନେଟ୍ ସହ ଯୋଡ଼ି ପାରିଥାଉ। DSL ଡିଜିଟାଲ ସବସ୍କ୍ରାଇବର ଲାଇନ୍ ଇଣ୍ଟରଫେସ୍ର ସର୍ଟ ଫର୍ମ ଅଟେ, ଯେଉଁଥିରେ ଟେଲିଫୋନ୍ ୱେୟାର ଦ୍ୱାରା ତୁମେ ଇଣ୍ଟରନେଟ୍କୁ ଯୋଡ଼ି ପାରିବ। ଏହି ଦୁଇଟି ମୁହଁ ଥିବା ୱେୟାର ଆମକୁ ଭଏସ୍ ଏବଂ ଡାଟା ଦେବାରେ ସାହାଯ୍ୟ କରିଥାଏ। ତେଣୁ ଇଣ୍ଟରନେଟ୍କୁ ଯୋଡ଼ିବା ପାଇଁ DSL ମଧ୍ୟ ଗୋଟିଏ ମାଧ୍ୟମ ଅଟେ। ହଟ୍ସ୍ପଟ୍ ଗୋଟିଏ ନୂଆ ଟେକ୍ନୋଲୋଜି ଅଟେ, ଯେଉଁଥିରେ ତୁମେ ତୁମର କମ୍ପ୍ୟୁଟର ଏବଂ ଫୋନ୍ ଉଭୟକୁ ଇଣ୍ଟରନେଟ୍ ସହ ଯୋଡ଼ି ପାରିବ। ତୁମେମାନେ ଦେଖିଥିବ ଅନେକ ଲୋକ ଇଣ୍ଟରନେଟ୍କୁ ଯୋଡ଼ିବା ପାଇଁ ହଟ୍ସ୍ପଟ୍ ଟେକ୍ନୋଲୋଜିର ବ୍ୟବହାର କରିଥାନ୍ତି। ଏବେ ଆସ ବ୍ରାଉଜର ବିଷୟରେ ଶିଖିବା। ତୁମେ ଏବେ ଭାବୁଥିବ ବ୍ରାଉଜର କ'ଣ ଅଟେ। ବ୍ରାଉଜର ଗୋଟିଏ ସଫ୍ଟୱେୟାର ପ୍ରୋଗ୍ରାମ ଅଟେ, ଯାହା ଆମକୁ ଆମର କମ୍ପ୍ୟୁଟରରେ ୱେବ୍ ପେଜ୍କୁ ଦେଖିବା ପାଇଁ ସାହାଯ୍ୟ କରିଥାଏ। ଆମର କମ୍ପ୍ୟୁଟରରେ ଇଣ୍ଟରନେଟ୍ ଦ୍ୱାରା ବ୍ରାଉଜର ଲିଙ୍କ ଗୁଡ଼ିକୁ ସର୍ଚ୍ଚ କରିଥାଏ ଏବଂ ବ୍ୟବହାର କରୁଥିବା ଲୋକଙ୍କୁ ଇଣ୍ଟରନେଟ୍କୁ ଖୋଲିବା ପାଇଁ ସାହାଯ୍ୟ କରିଥାଏ ଏବଂ ଏହାକୁ ବ୍ୟବହାର କରିବା ପାଇଁ ଦେଇଥାଏ। ଏଠାରେ ବହୁତ ପ୍ରକାର ବ୍ରାଉଜର ଅଛି, ଯେପରି ଇଣ୍ଟରନେଟ୍ ଏକ୍ସପ୍ଲୋରର, ଗୁଗୁଲ୍ କ୍ରୋମ୍, ମୋଜିଲା ଫାୟାରଫକ୍ସ ଏବଂ ଓପେରା ଇତ୍ୟାଦି। ଏହିଗୁଡ଼ିକ ସବୁ ବିଭିନ୍ନ ପ୍ରକାରର ବ୍ରାଉଜର ଅଟେ। ସେହିପରି ୱିଣ୍ଡୋଜରେ ଗୋଟିଏ ପୂର୍ବରୁ ବ୍ରାଉଜର ରହିଥାଏ, ଯାହାକୁ ଇଣ୍ଟରନେଟ୍ ଏକ୍ସପ୍ଲୋରର କୁହାଯାଏ, ଏବଂ ତୁମେ ଏହି ସମସ୍ତ ବ୍ରାଉଜର ଗୁଡ଼ିକୁ ଇଣ୍ଟରନେଟ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବ। ଯେତେବେଳେ ତୁମେ ଗୋଟିଏ ବ୍ରାଉଜରକୁ ଓପନ୍ କରିବ, ଯେଉଁ ପେଜ୍ଟି ଓପନ୍ ହେବ ତାହାକୁ ୱେବ୍ ପେଜ୍ କୁହାଯାଏ। ଏଥିରେ ଉପରେ ଗୋଟିଏ ଟାଇଟଲ୍ ବାର୍ ରହିଥାଏ। ଟାଇଟଲ୍ ବାର୍ ଆମକୁ ୱେବ୍ ପେଜ୍ର ନାମ ଜଣାଇଥାଏ। ବ୍ରାଉଜରରେ ମଧ୍ୟ କିଛି ଅପ୍ସନ୍ କିମ୍ବା ମେନୁ ରହିଥାଏ, ଯାହାକୁ ବ୍ୟବହାର କରି ତୁମେ ତୁମର ବ୍ରାଉଜରକୁ ଚଲାଇ ପାରିବ। ସେହିଗୁଡ଼ିକ ହେଉଛି ଫାଇଲ୍, ଏଡିଟ୍, ଭିୟୁ ଇତ୍ୟାଦି। ତୁମେ ଏହି ଭିଡ଼ିଓ ଦେଖି ତାହାର ବ୍ୟବହାର ବିଷୟରେ ଅଧିକ ଶିଖିବ। ବର୍ତ୍ତମାନ ଆମେ ଇଣ୍ଟରନେଟ୍ ଏକ୍ସପ୍ଲୋରର ମେନୁ ଗୁଡ଼ିକ ବିଷୟରେ ଜାଣିବା। ଏଥିପାଇଁ ପ୍ରଥମେ ତୁମେ ଇଣ୍ଟରନେଟ୍ ଏକ୍ସପ୍ଲୋରକୁ ଓପନ୍ କର। ଏହାପରେ ଅଲ୍ଟ ବଟନ୍କୁ ଗୋଟିଏ ଥର ଦବାଅ। ତୁମ ଆଗରେ ଇଣ୍ଟରନେଟ୍ ଏକ୍ସପ୍ଲୋରର ମେନୁ ଗୁଡ଼ିକ ହାଇଲାଇଟ୍ କରିବ, ଯେପରିକି ଫାଇଲ୍, ଏଡିଟ୍, ଭିୟୁ, ଫେଭରାଇଟ୍, ଟୁଲ୍ସ ଏବଂ ହେଲ୍ପ। ଯଦି ତୁମେ ଫାଇଲ୍ସ ଅପ୍ସନ୍ ଉପରକୁ ଯାଉଛ, ଏବେ ଏଠାରେ ନ୍ୟୁ ଟ୍ୟାବ୍ ଉପରେ କ୍ଲିକ୍ କରୁଛ, ତେବେ ତୁମ ଆଗରେ ଗୋଟିଏ ନୂଆ ଟ୍ୟାବ୍ ଆସିଯିବ, ଯେଉଁଭଳି ତୁମେ ଭିଡ଼ିଓରେ ଦେଖିପାରୁଛ।
ଏବଂ ଯଦି ଏହାକୁ ଚାହୁଁନ ଏହାକୁ ଏଠାରୁ କାଟିପାରିବ ଏବଂ ପୂର୍ବପରି ଆଉ ଥରେ ଅଲ୍ଟ ବଟନକୁ ଦବାଇ ଫାଇଲ୍ ମେନୁକୁ ଯାଇ ଏଇଠାରେ ତୁମେ ଡୁପ୍ଲିକେଟ୍ ଟ୍ୟାବ୍ ଉପରେ ଯଦି ଗୋଟିଏ ଥର କ୍ଲିକ୍ କରୁଛ ତେବେ ତୁମ ପାଖରେ ଓପନ୍ ହୋଇଥିବା ୱେବ୍ ପେଜ୍ ଭଳି ଆଉ ଗୋଟିଏ ୱେବ୍ ପେଜ୍ ଓପନ୍ ହୋଇଯିବ ଏବଂ ଏହାକୁ ଏଠାରୁ ତୁମେ କାଟିପାରିବ ସେହିଭଳି ଆଉ ଥରେ ଅଲ୍ଟ ବଟନକୁ ଦବାଅ ଏବଂ ଫାଇଲ୍ ମେନୁକୁ ଯାଅ ଏବଂ ତୁମେ ଦେଖିପାରିବ ଏଇଠାରେ ବିଭିନ୍ନ ପ୍ରକାର ଅପସନ୍ ରହିଛି ଓପନ୍ ସେଭ୍ ଏଜ୍ କ୍ଲୋଜ୍ ଟ୍ୟାବ୍ ପ୍ରିଣ୍ଟ ସେଣ୍ଡ ଏଇଭଳି ବିଭିନ୍ନ ପ୍ରକାର ଅପସନ୍ ରହିଛି ପରବର୍ତ୍ତୀ ମେନୁ ହେଉଛି ଏଡିଟ୍ ଅପସନ୍ ଏଇଠାରେ କଟ୍ କପି ପେଷ୍ଟ ଏବଂ ସିଲେକ୍ଟ ଅଲ୍ ଏବଂ ଫାଇଣ୍ଡ ଅନ୍ ଦିସ୍ ପେଜ୍ ଅର୍ଥାତ୍ ଏଇଠାରୁ ତୁମେ ଖୋଜି ପାରିବ କିଛି ତୁମେ ଚାହୁଁଛ ଯଦି କୌଣସି ଶବ୍ଦ କିମ୍ବା କୌଣସି ଅକ୍ଷରକୁ ଚାହୁଁଛ ଖୋଜିବା ପାଇଁ ଏଇଠୁ ଖୋଜି ପାରିବ ଏଇଭଳି ଭାବରେ ତୁମେ ଏଠାରୁ ଚେକ୍ କରିପାରିବ ଏଠାରେ କପି ପେଷ୍ଟ କରିପାରିବ ମଧ୍ୟ ପରବର୍ତ୍ତୀ ମେନୁ ହେଉଛି ଭିୟୁ ମେନୁ ଭିୟୁ ମେନୁ ଉପରେ କ୍ଲିକ୍ କରି ତୁମେ ଏଠାରେ ପ୍ରଥମ ଅପସନ୍ ରହିଛି ଟୁଲ୍ ବାର୍ର ଏଇଠାରେ ମେନୁ ବାର୍ ରହିଛି ଫେଭରାଇଟ୍ ବାର୍ ରହିଛି ସେଭଳି କମାଣ୍ଡ ବାର୍ ରହିଛି ଏବଂ ସେଭଳି ଷ୍ଟେଟସ୍ ବାର୍ ଏବଂ ଲକ୍ ଦ ଟୁଲ୍ ବାର୍ ରହିଛି ଏବେ ଆଉ ଥରେ ତୁମେ ଅଲ୍ଟ ବଟନକୁ ଦବାଅ ଏବଂ ଭିୟୁ ମେନୁକୁ ଯାଅ ତାପରେ ଟୁଲ୍ ବାର୍ ଅପସନ୍କୁ ଯାଇ ଏଇଠାରେ ଫେଭରାଇଟ୍ ବାର୍ ଉପରେ କ୍ଲିକ୍ କର ଏହାଦ୍ୱାରା ତୁମେ ଦେଖିପାରିବ ଏଠାରେ ଫେଭରାଇଟ୍ ବାର୍ ହାଇଲାଇଟ୍ ହୋଇଯାଇଛି ସେହିଭଳି ପରବର୍ତ୍ତୀ ଅପସନ୍ ରହିଛି ଗୋ ଟୁ ଏବଂ ଏଥିରେ ବେକ୍ ହୋମ୍ ପେଜ୍ ଏଭଳି ବିଭିନ୍ନ ପ୍ରକାର ଅପସନ୍ ରହିଛି ତୁମେ ଦେଖିପାରିବ ଏବଂ ଅନ୍ୟ ମଧ୍ୟ ଅପସନ୍ ରହିଛି ଏଠାରେ ଷ୍ଟପ୍ ଏବଂ ରିଫ୍ରେଶ୍ ଏବଂ ଜୁମ୍ ତୁମେ ଏଠାରେ ସ୍କ୍ରିନ୍ର ସାଇଜ୍କୁ ବଢ଼ାଇ ପାରିବ କିମ୍ବା ଫୁଲ୍ ସ୍କ୍ରିନ୍ ଉପରେ କ୍ଲିକ୍ କରି ତୁମେ ସ୍କ୍ରିନ୍କୁ ଫୁଲ୍ ସ୍କ୍ରିନ୍ କରିପାରିବ ଏବଂ ଯଦି ଏହାକୁ ପୁନର୍ବାର ପୂର୍ବ ଅବସ୍ଥାକୁ ଆସିବା ପାଇଁ ଚାହିଁବ ତେବେ ତୁମ କିବୋର୍ଡ଼ର F11 ବଟନ୍କୁ ପ୍ରେସ୍ କରିବ ଯେଉଁଭଳି ଭିଡ଼ିଓରେ କରାଯାଇଛି ଏହାଦ୍ୱାରା ତୁମର ୱେବ୍ ପେଜ୍ ପୁନର୍ବାର ପୂର୍ବ ଅବସ୍ଥାକୁ ଆସିଯିବ ଏବେ ଅଲ୍ଟ ବଟନ୍ ଦବାଇ ପରବର୍ତ୍ତୀ ଅପସନ୍ ଫେଭରାଇଟ୍ ମେନୁକୁ ଯାଅ ଏଇଥିରେ ଅପସନ୍ ରହିଛି ଏଡ୍ ଟୁ ଫେଭରାଇଟ୍ ଏହା ଉପରେ କ୍ଲିକ୍ କଲେ ତୁମେ ଯେଉଁ ୱେବସାଇଟ୍ କିମ୍ବା ଲିଙ୍କକୁ ତୁମେ ବାରମ୍ବାର ବ୍ୟବହାର କରିବା ପାଇଁ ଚାହୁଁଛ ତାହାକୁ ଏଠାରେ ଏଡ୍ କରିପାରିବ ଏଇଠାରେ କ୍ଲିକ୍ କରି ଏହାଦ୍ୱାରା ତାହା ତୁମର ଫେଭରାଇଟ୍ରେ ଏଡ୍ ହୋଇଯିବ ସେହିଭଳି ପୁନର୍ବାର ଅଲ୍ଟ ବଟନ୍କୁ ଦବାଅ ଏବଂ ଏଇଠାରେ ଫେଭରାଇଟ୍ରେ ଅନ୍ୟ ଅପସନ୍ ରହିଛି ମଧ୍ୟ ତୁମେ ଦେଖିପାରିବ ଏଠି ଫେଭରାଇଟ୍ ବାର୍ ମାଇକ୍ରୋସଫ୍ଟ ୱେବସାଇଟ୍ MSN ୱେବସାଇଟ୍ସ ଏଇଭଳି ବିଭିନ୍ନ ପ୍ରକାର ଅପସନ୍ ରହିଛି ଏହାକୁ ତୁମେ ବ୍ୟବହାର କରିପାରିବ ସେହିଭଳି ପରବର୍ତ୍ତୀ ମେନୁ ରହିଛି ଟୁଲ୍ସର ଏଇଠାରେ ଟୁଲ୍ସ ଉପରେ କ୍ଲିକ୍ କରି ତୁମେ ପ୍ରଥମ ଅପସନ୍ ଡିଲିଟ୍ ବ୍ରାଉଜିଂ ହିଷ୍ଟ୍ରି ଏହା ଉପରେ କ୍ଲିକ୍ କଲେ ତୁମେ ଏଠାରେ ତୁମେ ଖୋଲିଥିବା ୱେବସାଇଟ୍ରେ ସର୍ଚ୍ଚ କରିଥିବା ଡାଟା ଗୁଡ଼ିକୁ ତୁମେ ଡିଲିଟ୍ କରିପାରିବ ଏଇଠାରେ କ୍ଲିକ୍ କରି ତୁମେ ଚାହୁଁଥିବା ଯେଉଁ ଡାଟା ଗୁଡ଼ିକୁ କିମ୍ବା କୁକିଜ୍ କିମ୍ବା ହିଷ୍ଟ୍ରି ଏହାକୁ ତୁମେ ଡିଲିଟ୍ କରିପାରିବ ଏଇଠାରେ ଡିଲିଟ୍ ବଟନ୍ ଉପରେ କ୍ଲିକ୍ କରି ସେହିଭଳି ଆଉ ଥରେ ଅଲ୍ଟ ବଟନ୍କୁ ଦବାଅ ଏବଂ ଟୁଲ୍ସ ଅପସନ୍ ଭିତରେ ତୁମେ ଦେଖିପାରିବ ଅନ୍ୟ ଅପସନ୍ ମଧ୍ୟ ରହିଛି ଏଇଠାରେ ବିଭିନ୍ନ ପ୍ରକାର ଅପସନ୍ ରହିଛି ମ୍ୟାନେଜ୍ ଏଡ୍ଅନ୍ସ ୱିଣ୍ଡୋଜ୍ ଅପଡେଟ୍ ଏଠାରେ ବିଭିନ୍ନ ପ୍ରକାର ଅପସନ୍ ରହିଛି ଏହାକୁ ତୁମେ ବ୍ୟବହାର କରିପାରିବ ସେହିଭଳି ପରବର୍ତ୍ତୀ ମେନୁ ଚେକ୍ କରିବା ପାଇଁ ଅଲ୍ଟ ବଟନ୍କୁ ଦବାଅ
ଏବଂ ଏହା ହେଉଛି ହେଲ୍ପ। ଏହା ଉପରେ କ୍ଲିକ୍ କରିବ ତ ଏଇଟା ତୁମେ ଦେଖିପାରିବ ବିଭିନ୍ନ ପ୍ରକାର ଅପସନ୍ ରହିଛି ଏବଂ ଏଠି ଅନଲାଇନ୍ ସପୋର୍ଟ ଏବଂ ଏବାଉଟ୍ ଇଣ୍ଟରନେଟ୍ ଏକ୍ସପ୍ଲୋରର। ଯଦି ଏହା ଉପରେ କ୍ଲିକ୍ କରୁଛ ତେବେ ଇଣ୍ଟରନେଟ୍ ଏକ୍ସପ୍ଲୋରର ବିଷୟରେ ତୁମେ ଅଧିକ ଜାଣିପାରିବ। ସେହିଭଳି ତୁମେ ଦେଖିପାରିବ ଏଠାରେ ଡାହାଣ ପାଖରେ ଗୋଟେ ଟୁଲ୍ସର ଅପସନ୍ ରହିଛି, ଏହା ଉପରେ କ୍ଲିକ୍ କରି ତୁମେ ଏଠାରେ ବିଭିନ୍ନ ପ୍ରକାର ଅପସନ୍ ରହିଛି ତାହାକୁ ଦେଖିପାରିବ। ଫୁଲ୍ ସ୍କ୍ରିନ୍ ଏଭଳି ବିଭିନ୍ନ ପ୍ରକାର ଅପସନ୍ ରହିଛି ତାହାକୁ ତୁମେ ବ୍ୟବହାର କରିପାରିବ ଏବଂ ମେନୁ ବାର୍ରେ ଥିବା ଟୁଲ୍ସ ଅପସନ୍ରେ ମଧ୍ୟ ଥିବା ଅପସନ୍ ଗୁଡ଼ିକୁ ତୁମେ ବ୍ୟବହାର କରିପାରିବ। ଏହିଭଳି ଭାବରେ ତୁମେ ଇଣ୍ଟରନେଟ୍ ଏକ୍ସପ୍ଲୋରର ମେନୁ ଗୁଡ଼ିକ ଚେକ୍ କରିପାରିବ ଏବଂ ଏହାକୁ ବ୍ୟବହାର କରିପାରିବ। ପରବର୍ତ୍ତୀ ଅପସନ୍ଟି ହେଉଛି ଏଡ୍ରେସ୍ ବାର୍। ଏଡ୍ରେସ୍ ବାର୍କୁ ବ୍ୟବହାର କରି ତୁମେ କୌଣସି ୱେବ୍ ପେଜ୍ ଅର୍ଥାତ୍ ୱେବସାଇଟ୍କୁ ସିଧାସଳଖ ଖୋଲି ପାରିବ। ଏହା କରିବା ପାଇଁ ତୁମେ ସେହି ୱେବ୍ ପେଜ୍ର ଡୋମେନ୍ ନେମ୍ କିମ୍ବା ଡୋମେନ୍ ନେଟୱାର୍କ ସିଷ୍ଟମ୍ DNS ସଠିକ୍ ଭାବରେ ଜାଣିଥିବା ଆବଶ୍ୟକ। ତୁମକୁ ସେହି ଆଡ୍ରେସ୍କୁ ଆଡ୍ରେସ୍ ବାର୍ରେ ଟାଇପ୍ କରିବା ପାଇଁ ହେବ ଏବଂ ତାହାକୁ ବ୍ୟବହାର କରି ତୁମେ ଚାହୁଁଥିବା ପେଜ୍ ପାଖକୁ ଯାଇପାରିବ। ଉଦାହରଣ ସ୍ୱରୂପ, ଯଦି ତୁମେ ଗୁଗୁଲର ହୋମ୍ ପେଜ୍ ପାଇବା ପାଇଁ ଚାହୁଁଛ ତେବେ ତୁମକୁ www.google.com ଟାଇପ୍ କରିବା ପାଇଁ ହେବ ଏବଂ ତାପରେ ଏଣ୍ଟର ବଟନ୍କୁ ଦବାଇବାକୁ ହେବ। ଏହାଦ୍ୱାରା ଗୁଗୁଲର ହୋମ୍ ପେଜ୍ ଓପନ୍ ହୋଇଯିବ। ଇଣ୍ଟରନେଟ୍ର ଆଡ୍ରେସ୍କୁ ୱେବସାଇଟ୍ ମଧ୍ୟ କୁହାଯାଏ। ତୁମେ ଏବେ ଭାବୁଥିବ ୱେବସାଇଟ୍ କ'ଣ ଅଟେ? ଗୋଟିଏ ୱେବସାଇଟ୍ରେ ବହୁତ ଗୁଡ଼ିଏ ୱେବ୍ ପେଜ୍ ରହିଥାଏ ଯାହାକି ଡୋମେନ୍ କିମ୍ବା ତୁମ ଦ୍ୱାରା ଦିଆଯାଇଥିବା ଆଡ୍ରେସ୍ ସଠିକ୍ ଅଛି କି ନାହିଁ ଦେଖାଇଥାଏ। ପ୍ରତ୍ୟେକ ୱେବସାଇଟ୍ର ଗୋଟିଏ ହୋମ୍ ପେଜ୍ ରହିଥାଏ ଏବଂ ଏହି ହୋମ୍ ପେଜ୍ ଗୁଡ଼ିକ ଅଲଗା ଅଲଗା କମ୍ପ୍ୟୁଟର ପାଇଁ ବିଭିନ୍ନ ପ୍ରକାର ହୋଇଥାଏ। ଏହି ହୋମ୍ ପେଜ୍ର ପ୍ରକାର ବ୍ରାଉଜର ସେଟିଂ ଉପରେ ନିର୍ଭର କରିଥାଏ ଯାହାକି ତୁମେ ଯେତେବେଳେ ବ୍ରାଉଜର ଓପନ୍ କରୁଛ କାହାକୁ ପ୍ରଥମ ପେଜ୍ ଆକାରରେ ଦେଖାଇବା ପାଇଁ ହେବ ତାହାକୁ ନିର୍ଦ୍ଧାରିତ କରିବା ପାଇଁ କରାଯାଇଥାଏ। ଯଦି ତୁମେ ଚାହିଁବ ତୁମେ ହୋମ୍ ପେଜ୍କୁ ତୁମର ଆବଶ୍ୟକତା ଅନୁସାରେ ସେଟ୍ କରିପାରିବ ଅର୍ଥାତ୍ ସଜାଇ ପାରିବ। ଗୋଟିଏ ୱେବସାଇଟ୍କୁ ଚାରୋଟି ଭାଗରେ ଭାଗ କରାଯାଇଥାଏ। ଉଦାହରଣ ସ୍ୱରୂପ, ଏବେ ଏହି ଆଡ୍ରେସ୍କୁ ଦେଖିବା http://www.google.in। ତୁମେ ଦେଖିପାରିବ ଏହାର ଚାରୋଟି ଭାଗ http://www.google ଏବଂ IN ଅଟେ। ପ୍ରଥମ ଭାଗଟି http ୱେବ୍ ସର୍ଭର ହାଇପର୍ ଟେକ୍ସଟକୁ ପ୍ରୋଟୋକଲ୍କୁ ପରିବର୍ତ୍ତନ କରିଥାଏ। http ଗୋଟିଏ ସବୁବେଳେ ବ୍ୟବହାର ହେଉଥିବା ପ୍ରୋଟୋକଲ୍ ଅଟେ ଏବଂ ଏହାର ଫୁଲ୍ ଫର୍ମ ହେଉଛି ହାଇପର୍ ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଦ୍ୱିତୀୟ ଭାଗଟି ହେଉଛି www। ଏହାର ଅର୍ଥ ହେଉଛି ୱାର୍ଲ୍ଡ ୱାଇଡ୍ ୱେବସାଇଟ୍। ତୃତୀୟ ଭାଗଟି ହେଉଛି ଗୁଗୁଲ୍। ଏହା ଆଡ୍ରେସ୍ର ମୁଖ୍ୟ ଭାଗ ଅଟେ ଏବଂ ଏହା ସର୍ଭର ଏବଂ ସାଇଟ୍ ଆଡ୍ରେସ୍ ସମ୍ପର୍କ ଦେଖାଇଥାଏ। ଏବଂ ଶେଷ ଭାଗଟି IN ଅଟେ। ଏହା ତୁମକୁ ଦେଶ ବିଷୟରେ ଜଣାଇଥାଏ ଯାହା ସହ ଏହି ସାଇଟ୍ର ସମ୍ପର୍କ ଅଛି ଏବଂ IN ର ଅର୍ଥ ଇଣ୍ଡିଆ ଅଟେ।
ବର୍ତ୍ତମାନ ତୁମେ ଏଡ୍ରେସ୍ ବାର୍ ବିଷୟରେ ଶିଖିଲ ଏବଂ ଏଡ୍ରେସ୍ ବାର୍କୁ ବ୍ୟବହାର କରି ତୁମେ ଚାହୁଁଥିବା କୌଣସି ୱେବ୍ ପେଜ୍କୁ ଓପନ୍ କରିପାରିବ। ଯେମିତିକି ତୁମେ ଜାଣିଛ ଇଣ୍ଟରନେଟ୍କୁ ବ୍ୟବହାର କରି ତୁମେ ଚାହୁଁଥିବା ଯେକୌଣସି ସୂଚନାକୁ ପାଇପାରିବ। ତୁମେ କୌଣସି ସବଜେକ୍ଟ ପାଇଁ ସୂଚନା ଟାଇପ୍ କରିପାରିବ, ସମ୍ପୂର୍ଣ୍ଣ ବିଶ୍ୱର ନ୍ୟୁଜ୍ ମଧ୍ୟ ପାଇପାରିବ। ତୁମେ ସମସ୍ତେ ଏବେ ଭାବୁଥିବ ଏହିସବୁ ସୂଚନାକୁ ଇଣ୍ଟରନେଟ୍ରେ କିପରି ଖୋଜାଯାଏ। ଏବେ ଆସ କିଛି ସର୍ଚ୍ଚ ଇଞ୍ଜିନ୍ ଗୁଡ଼ିକ ବିଷୟରେ ଶିଖିବା। ସେହିଗୁଡ଼ିକ ହେଉଛି ଗୁଗଲ, ୟାହୁ, ବିଙ୍ଗ, ବାଇଦୁ ଇତ୍ୟାଦି। ଏହିଗୁଡ଼ିକ ସବୁ ସର୍ଚ୍ଚ ଇଞ୍ଜିନ୍ ଅଟେ ଏବଂ ତୁମେ ଚାହୁଁଥିବା ସୂଚନାକୁ ସର୍ଚ୍ଚ ଇଞ୍ଜିନ୍ରେ ଟାଇପ୍ କରି ତାହାକୁ ଖୋଜିପାରିବ। ଅଧିକ ବ୍ୟବହାର ହେଉଥିବା ସର୍ଚ୍ଚ ଇଞ୍ଜିନ୍ ଗୁଗଲ୍ ଅଟେ। ଗୁଗଲ୍ ବିଷୟରେ ଅନେକ ଲୋକ ଭଲ ଭାବରେ ଜାଣିଛନ୍ତି। କୌଣସି ବ୍ୟକ୍ତି ଯିଏକି ଗୁଗଲ୍ ବ୍ୟବହାର କରିବା ପାଇଁ ଚାହିଁବେ ସେ ଏଡ୍ରେସ୍ ବାର୍ରେ www.google.com ଟାଇପ୍ କରିବେ ଏବଂ ଏଣ୍ଟର୍ ବଟନ୍କୁ ଗୋଟିଏ ଥର ଦବାଇବେ। ଏହାଦ୍ୱାରା ଗୁଗଲ୍ର ହୋମ୍ ପେଜ୍ ଓପନ୍ ହୋଇଯିବ ଏବଂ ତାପରେ ତୁମେ ଯାହା ଦେଖିବା ପାଇଁ ଚାହୁଁଛ ତାହାକୁ ସର୍ଚ୍ଚ ବକ୍ସରେ ଟାଇପ୍ କରିପାରିବ। ଯେତେବେଳେ ତୁମେ ଏଣ୍ଟର୍କୁ ଦବାଇବ ତୁମେ ବହୁତ ଗୁଡ଼ିଏ ଲିଙ୍କ୍ ଦେଖିପାରିବ ଯେଉଁଥିରେ କି ତୁମେ ଚାହୁଁଥିବା ସୂଚନା ରହିଥାଇପାରେ। ସେହିପରି ଯଦି ତୁମେ ଗୁଗଲ୍ରେ କମ୍ପ୍ୟୁଟର ଶିକ୍ଷା ବିଷୟରେ ସୂଚନା ଜାଣିବା ପାଇଁ ଚାହୁଁଛ ତେବେ ପ୍ରଥମେ ବ୍ରାଉଜର୍କୁ ଓପନ୍ କର। ତାପରେ ତୁମକୁ ଏଥିରେ ଗୁଗଲ୍ ଟାଇପ୍ କରିବାକୁ ହେବ ଏବଂ ଏହାର ସର୍ଚ୍ଚ ବକ୍ସରେ କମ୍ପ୍ୟୁଟର ଶିକ୍ଷା ଟାଇପ୍ କର ଏବଂ ଏଣ୍ଟର୍ ବଟନ୍କୁ ଦବାଅ। ତୁମେ କମ୍ପ୍ୟୁଟର ଶିକ୍ଷାର ସୂଚନା ସମ୍ବନ୍ଧରେ ଲିଙ୍କ୍ ଦେଖିପାରିବ। ଏବେ ପର୍ଯ୍ୟନ୍ତ ତୁମେ ବ୍ରାଉଜର୍ ଏବଂ ଇଣ୍ଟରନେଟ୍ ବିଷୟରେ ଶିଖିଲ। ଏବେ ଆସ ଇଣ୍ଟରନେଟ୍କୁ ବ୍ୟବହାର କରି ତୁମେ କିପରି ଗୋଟିଏ ଫାଇଲ୍କୁ ଡାଉନଲୋଡ଼୍ କରିପାରିବ ତାହା ଶିଖିବା। ଡାଉନଲୋଡ଼୍ କରିବାର ମାଧ୍ୟମ ସହଜ ଅଟେ। ଥରେ ତୁମେ ବ୍ରାଉଜର୍ ଏବଂ ଇଣ୍ଟରନେଟ୍ ବିଷୟରେ ଶିଖିଗଲା ପରେ ତୁମେ ସହଜରେ ଡାଉନଲୋଡ଼୍ କରିପାରିବ। ପ୍ରଥମେ ତୁମକୁ ବ୍ରାଉଜର୍କୁ ଓପନ୍ କରିବା ପାଇଁ ହେବ ଏବଂ ତୁମେ ବ୍ୟବହାର କରିବା ପାଇଁ ଚାହୁଁଥିବା ବ୍ରାଉଜର୍କୁ ବ୍ୟବହାର କର। ଥରେ ବ୍ରାଉଜର୍ ଓପନ୍ ହେଲା ପରେ ୱେବ୍ ଆସିଯିବ। ଏବେ ତୁମକୁ ସର୍ଚ୍ଚ ଇଞ୍ଜିନ୍ରେ ଏଡ୍ରେସ୍କୁ ଟାଇପ୍ କରିବାକୁ ହେବ ଯାହାକୁ ତୁମେ ଏଡ୍ରେସ୍ ବାର୍ରେ ବ୍ୟବହାର କରିବା ପାଇଁ ଚାହୁଁଛ ଏବଂ ତାପରେ ଏଣ୍ଟର୍ ବଟନ୍କୁ ଦବାଅ। ତାପରେ ତୁମେ ସର୍ଚ୍ଚ ବକ୍ସରେ ଯାହା ଡାଉନଲୋଡ଼୍ କରିବା ପାଇଁ ଚାହୁଁଛ ତାହାକୁ ଟାଇପ୍ କର। ତୁମେ ତାହା ପାଇଁ ଗୋଟିଏ ଲିଙ୍କ୍ ଦେଖିପାରିବ ଏବଂ ତାପରେ ତୁମକୁ ଡାଉନଲୋଡ଼୍ ଅପ୍ସନ୍ ଉପରେ କ୍ଲିକ୍ କରିବା ପାଇଁ ହେବ। ତୁମର ଡକ୍ୟୁମେଣ୍ଟ, ଫାଇଲ୍, ଭିଡ଼ିଓ କିମ୍ବା ସଙ୍ଗ୍ ଅର୍ଥାତ୍ ଗୀତ ଡାଉନଲୋଡ଼୍ ହୋଇଯିବ। ବର୍ତ୍ତମାନ ଆମେ ଇଣ୍ଟରନେଟ୍ ଏକ୍ସପ୍ଲୋରର୍ରେ ସର୍ଚ୍ଚ ବକ୍ସ ଏବଂ ୱେବ୍ ଏଡ୍ରେସ୍କୁ ଅର୍ଥାତ୍ ଏଡ୍ରେସ୍ ବାର୍କୁ କିପରି ବ୍ୟବହାର କରାଯାଏ ତାହା ଦେଖିବା। ଏଥିପାଇଁ ପ୍ରଥମେ ତୁମେ ତୁମର କର୍ସର୍କୁ ନେଇ ଏଇଠାରେ ତୁମେ ଇଣ୍ଟରନେଟ୍ ଏକ୍ସପ୍ଲୋରର୍କୁ ଓପନ୍ କର, ଯେଉଁଭଳି ଭିଡ଼ିଓରେ ଓପନ୍ କରାଯାଇଛି ଷ୍ଟେଟସ୍ ବାର୍ରୁ। ଏହାପରେ ଇଣ୍ଟରନେଟ୍ ଏକ୍ସପ୍ଲୋରର୍ ଓପନ୍ ହୋଇଯିବ। ତୁମେ ଏଠାରେ ସ୍କ୍ରୋଲ୍ ବାର୍କୁ ବ୍ୟବହାର କରି ତୁମେ ଚେକ୍ କରିପାରିବ। ଏଠାରେ ବିଭିନ୍ନ ପ୍ରକାର
ରହିଛି, ଅପସନ୍ ରହିଛି, ନ୍ୟୁଜ୍ ରହିଛି, ଏଣ୍ଟରଟେନମେଣ୍ଟ ରହିଛି ଏବଂ ଏଇଠାରେ ସର୍ଚ୍ଚ ବକ୍ସ ରହିଛି। ଏଇଠାରେ ତୁମେ ସର୍ଚ୍ଚ କରିପାରିବ କିମ୍ବା ଉପରେ ଥିବା ଏଡ୍ରେସ୍ ବାର୍ରେ ଏଇଠାରେ ତୁମେ ଏଡ୍ରେସ୍ ଟାଇପ୍ କରି ତୁମେ ସର୍ଚ୍ଚ କରିପାରିବ। ବର୍ତ୍ତମାନ ଏଠାରେ www.google.com ଟାଇପ୍ କର ଏବଂ ଗୋଟିଏ ଥର ଏଣ୍ଟର ବଟନ୍କୁ ଦବାଅ। ତୁମେ ଦେଖିପାରିବ ଗୁଗୁଲର ହୋମ୍ ପେଜ୍ ଓପନ୍ ହୋଇଯାଇଛି। ବର୍ତ୍ତମାନ ଯଦି ତୁମେ ଏଇଠାରେ କିଛି ଖୋଜିବା ପାଇଁ ଚାହୁଁଛ, ତେବେ ତୁମେ ଯାହା ସର୍ଚ୍ଚ କରିବା ପାଇଁ ଚାହୁଁଛ କିମ୍ବା ଖୋଜିବା ପାଇଁ ଚାହୁଁଛ ଏଇଠାରେ ଟାଇପ୍ କରିପାରିବ। ଯେଉଁଭଳି ବର୍ତ୍ତମାନ ଆମେ କମ୍ପ୍ୟୁଟର ଶିକ୍ଷା ବିଷୟରେ କିଛି ଖୋଜିବା ପାଇଁ ଚାହୁଁଛୁ, ତେଣୁ ଏଠାରେ କମ୍ପ୍ୟୁଟର ଶିକ୍ଷା ଟାଇପ୍ କରାଯାଇଛି। ତାପରେ ଏଣ୍ଟର ବଟନ୍କୁ ଦବାଅ। ତୁମେ ଦେଖିପାରିବ ଏଠାରେ ବିଭିନ୍ନ ପ୍ରକାର ଲିଙ୍କ୍ ଆସିଛି କମ୍ପ୍ୟୁଟର ଶିକ୍ଷା ପାଇଁ। ଏଠାରେ ସ୍କ୍ରଲ୍ ବାର୍କୁ ବ୍ୟବହାର କରିପାରିବ ଏଥିପାଇଁ ଏବଂ ଚେକ୍ କରିପାରିବ। ଯଦି ଏଠାରେ ପ୍ରଥମ ଲିଙ୍କ୍କୁ ଓପନ୍ କରୁଛ, ତେବେ ତୁମେ ଦେଖିପାରିବ ଏଠାରେ କମ୍ପ୍ୟୁଟର ଶିକ୍ଷା ବିଷୟରେ ବିଭିନ୍ନ ପ୍ରକାର ସୂଚନା ଏଠାରେ ରହିଛି। ହୋମ୍, ଏବାଉଟ୍ ଆସ୍, ଆୱାର ୱାର୍କ, ଆୱାର ଇମ୍ପାକ୍ଟ, ଏଭଳି ବିଭିନ୍ନ ପ୍ରକାର ଏଠାରେ ଅପସନ୍ ରହିଛି ଏବଂ ତାହା ବିଷୟରେ ଏଠାରେ ରହିଛି ପେଜ୍ରେ। ତୁମେ ସ୍କ୍ରଲ୍ ବାର୍କୁ ବ୍ୟବହାର କରି କିମ୍ବା ଏଠାରୁ ବିଭିନ୍ନ ଅପସନ୍କୁ କ୍ଲିକ୍ କରି ତୁମେ ଏହା ବିଷୟରେ ଜାଣିପାରିବ। ସେହିଭଳି ତୁମେ ଯଦି ଆଉ ଗୋଟିଏ ଏଡ୍ରେସ୍ ଏଇଠାରେ ବ୍ୟବହାର କରିବା ପାଇଁ ଚାହିଁବ, ତେବେ ଏହାକୁ ଡିଲିଟ୍ କରି ଏଠାରେ ତୁମେ ଆଉ ଗୋଟିଏ ଏଡ୍ରେସ୍ ଟାଇପ୍ କରିପାରିବ। ଯେଉଁଭଳି ଏଠାରେ ଭିଡ଼ିଓରେ ଏଠାରେ www.google.com ଟାଇପ୍ କରାଯାଇଛି, କିମ୍ବା ତୁମେ ଏଠାରେ www.amazon.in ଏଠାରେ ଟାଇପ୍ କରିପାରିବ ଏବଂ ଗୋଟିଏ ଥର ଏଣ୍ଟର ବଟନ୍କୁ ଦବାଅ। ତୁମ ଆଗରେ ଆମାଜନ୍ର ୱେବସାଇଟ୍ ଓପନ୍ ହୋଇଯିବ, ଅର୍ଥାତ୍ ହୋମ୍ ପେଜ୍ ଓପନ୍ ହୋଇଯିବ ଏବଂ ଏହା ସମ୍ବନ୍ଧରେ ସୂଚନା ଗୁଡ଼ିକ ଏହି ପେଜ୍ରେ ତୁମେ ପାଇପାରିବ। ଏଥିପାଇଁ ତୁମେ ଏଠାରେ ସ୍କ୍ରଲ୍ ବାର୍କୁ ବ୍ୟବହାର କରିପାରିବ ଏବଂ ଆମାଜନ୍ର ସମ୍ପର୍କରେ ସୂଚନା ପାଇପାରିବ। ଯଦି ଏହାକୁ ତୁମେ ବ୍ୟବହାର କରିବା ପାଇଁ ଚାହିଁବନି, ତ ଏହାକୁ ଏଠାରେ ଡିଲିଟ୍ କରିପାରିବ, ଅର୍ଥାତ୍ କାଟିପାରିବ ଏହି ପେଜ୍କୁ। ଏହିଭଳି ଭାବରେ ଏଡ୍ରେସ୍ ବାର୍ ଏବଂ ସର୍ଚ୍ଚ ବକ୍ସକୁ ବ୍ୟବହାର କରିପାରିବ। ଆସ ବର୍ତ୍ତମାନ ଶିଖିବା ଆମେ ଇଣ୍ଟରନେଟ୍ରୁ କିପରି ଡାଉନଲୋଡ଼୍ କରିବା ଏଡୋବ୍ ରିଡର୍, ଆପାଚି ଓପନ୍ ଅଫିସ୍, VLC ଫାଇଲ୍ ଇତ୍ୟାଦି ଗୁଡ଼ିକୁ। ବର୍ତ୍ତମାନ ଏଡୋବ୍ ରିଡର୍କୁ ଡାଉନଲୋଡ଼୍ କରିବା ପାଇଁ ତୁମେ ତୁମର କମ୍ପ୍ୟୁଟରରେ ଗୁଗୁଲ୍ କ୍ରୋମ୍ ଲେଖାଯାଇଥିବା ଚିହ୍ନରେ ତୁମେ ଗୋଟିଏ ଥର କ୍ଲିକ୍ କର। ଏହାପରେ ତୁମ ଆଗରେ ଗୁଗୁଲର ହୋମ୍ ପେଜ୍ ଆସିଯିବ। ଏଥିରେ ତୁମେ ଏଡ୍ରେସ୍ ବାର୍ରେ ତୁମେ ଟାଇପ୍ କରିପାରିବ ଯାହା ଡାଉନଲୋଡ଼୍ କରିବା ପାଇଁ ଚାହୁଁଛ, କିମ୍ବା ଏଇଠାରେ ତୁମେ ସର୍ଚ୍ଚ ବକ୍ସରେ ଏହାକୁ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବ। ଏବେ ଏଡ୍ରେସ୍ ବାର୍ରେ ଟାଇପ୍ କର ଡାଉନଲୋଡ଼୍ ଏଡୋବ୍ ରିଡର୍, ଯେଉଁଭଳି ଭିଡ଼ିଓରେ ଟାଇପ୍ କରାଯାଇଛି। ଏହାପରେ ଗୋଟିଏ ଥର ଏଣ୍ଟର ବଟନ୍କୁ ଦବାଅ। ତୁମ ଆଗରେ ଗୋଟିଏ ପେଜ୍ ଓପନ୍ ହେବ ଯେଉଁଥିରେ ଏଡୋବ୍ ରିଡର୍ ପାଇଁ ବହୁତ ଗୁଡ଼ିଏ ଲିଙ୍କ୍ ରହିଥିବାର ତୁମେ ଦେଖିପାରିବ। ଏବେ ତୁମେ ଏଠାରେ ଏହି ଲିଙ୍କ୍ ଗୁଡ଼ିକୁ ଚେକ୍ କରିପାରିବ ଏବଂ ଡାହାଣ ପାଖରେ ଥିବା ସ୍କ୍ରଲ୍ ବାର୍କୁ ବ୍ୟବହାର କରି ତୁମେ ତଳକୁ ମଧ୍ୟ ଦେଖିପାରିବ ଅନ୍ୟ ଲିଙ୍କ୍ ଗୁଡ଼ିକୁ। ଏବେ ଏଇଠାରେ ପ୍ରଥମ ଲିଙ୍କ୍ ଉପରେ ଗୋଟିଏ ଥର କ୍ଲିକ୍ କର। ଏହାପରେ ତୁମ ଆଗରେ ଗୋଟିଏ ପେଜ୍ ଓପନ୍ ହେବ ଯେଉଁଥିରେ ତୁମେ ଦେଖିପାରିବ ଏଇଠାରେ ଇନଷ୍ଟଲ୍ ନାଓ କରିବା ପାଇଁ ଗୋଟେ ଅପସନ୍ ରହିଛି। ଏହା ଉପରେ ଗୋଟିଏ ଥର କ୍ଲିକ୍ କର। ତୁମ ଆଗରେ ଯଦି କିଛି ଏରର୍ ଦେଖାଉଛି, ତେବେ ତୁମେ ଏହାକୁ ଆଉଥରେ ରିଫ୍ରେସ୍ କରିପାରିବ କିମ୍ବା ଆଉଥରେ ଇନଷ୍ଟଲ୍ କରିପାରିବ। ଏହାଦ୍ୱାରା ତୁମ ଆଗରେ ତୁମେ ଦେଖିପାରିବ ଏହା ଇନଷ୍ଟଲିଂ ହେବାର
ଏବଂ ତୁମ ପେଜ୍ର ବାମ ପାଖରେ ଏହା ଡାଉନଲୋଡ଼ ହେଉଥିବାର ତୁମେ ଦେଖିପାରିବ ଏବଂ ଡାହାଣ ପାଖରେ ଯେଉଁଗୁଡ଼ିକ ଡାଉନଲୋଡ଼ ହୋଇଯାଇଛି ତାହାକୁ ଦେଖିବା ପାଇଁ ଏଠାରେ ଅପସନ୍ ରହିଛି। ଏହା ଉପରେ ଗୋଟିଏ ଥର କ୍ଲିକ୍ କର। ଏହାଦ୍ୱାରା ତୁମେ ଯେଉଁଗୁଡ଼ିକ ଡାଉନଲୋଡ଼ କରିଛ ସେହିଗୁଡ଼ିକ ଏଠାରେ ଆସିଯିବ। ଏବେ ତୁମେ ଏହା ଉପରେ ଗୋଟିଏ ଥର କ୍ଲିକ୍ କରି ଏହାକୁ ଇନଷ୍ଟଲ୍ କରିପାରିବ। ଏହିଭଳି ଭାବରେ ତୁମେ ଏଡୋବ୍ ରିଡର୍କୁ ଡାଉନଲୋଡ଼ କରିପାରିବ। ବର୍ତ୍ତମାନ ଭିଏଲ୍ସି ପ୍ଲେୟାର୍କୁ ଡାଉନଲୋଡ଼ କରିବା ପାଇଁ ପ୍ରଥମେ ତୁମେ ଗୁଗଲ୍ କ୍ରୋମ୍କୁ ଓପନ୍ କର, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏହାପରେ ଏଠାରେ ତୁମେ ସର୍ଚ୍ଚ ବକ୍ସରେ କିମ୍ବା ଆଡ୍ରେସ୍ ବାର୍ରେ ତୁମେ ଏଠାରେ ଟାଇପ୍ କରିପାରିବ ଯାହା ଖୋଜିବା ପାଇଁ ଚାହୁଁଛ। ଏଇଠାରେ ତୁମେ ସର୍ଚ୍ଚ ବକ୍ସରେ ଟାଇପ୍ କରିପାରିବ କିମ୍ବା ଉପରେ ଆଡ୍ରେସ୍ ବାର୍ରେ ତୁମେ ଟାଇପ୍ କରିପାରିବ। ଏବେ ଏଠାରେ ଟାଇପ୍ କର ଡାଉନଲୋଡ଼, ତାପରେ ସ୍ପେସ୍ ଦେଇ ଟାଇପ୍ କର ଭିଏଲ୍ସି ମେଡ଼ିଆ ପ୍ଲେୟାର। ଏଇଭଳି ଭାବରେ ଏଠାରେ ଟାଇପ୍ କର। ଏହାପରେ ଗୋଟିଏ ଥର ଏଣ୍ଟର ବଟନ୍କୁ ଦବାଅ। ଏହାପରେ ତୁମ ଆଗରେ ଗୋଟେ ପେଜ୍ ଓପନ୍ ହେବ, ଯେଉଁଥିରେ ତୁମେ ଦେଖିପାରିବ ବିଭିନ୍ନ ପ୍ରକାରର ଲିଙ୍କ ରହିଛି। ଏଇଠାରେ ତୁମେ ସ୍କ୍ରଲ୍ ବାର୍କୁ ବ୍ୟବହାର କରି ଚେକ୍ କରିପାରିବ, ଲିଙ୍କ ଗୁଡ଼ିକୁ ଚେକ୍ କରିପାରିବ ଏହିଭଳି ଭାବରେ। ଏବେ ଡାଉନଲୋଡ଼ କରିବା ପାଇଁ ତୁମେ ଏଠାରେ ପ୍ରଥମ ଅପସନ୍ ଯେଉଁ ରହିଛି ଡାଉନଲୋଡ଼ ଭିଏଲ୍ସି ମେଡ଼ିଆ ପ୍ଲେୟାର ଫ୍ରି ଲାଟେଷ୍ଟ ଭର୍ସନ୍, ଏହାକୁ କ୍ଲିକ୍ କର। ଏହାଦ୍ୱାରା ଆଉ ଗୋଟିଏ ପେଜ୍ ଓପନ୍ ହେବ। ଏଇଠାରେ ତୁମେ ସ୍କ୍ରଲ୍ ବାର୍କୁ ବ୍ୟବହାର କରି ଚେକ୍ କରିପାରିବ ପେଜ୍ରେ କ'ଣ କ'ଣ ଅପସନ୍ ରହିଛି। ଏଭଳି ଭାବରେ ତୁମେ ଚେକ୍ କରିପାରିବ। ଏବଂ ତୁମେ ଏହାକୁ ଡାଉନଲୋଡ଼ କରିବା ପାଇଁ ତୁମେ ଉପରକୁ ଯାଇ ଏଇଠାରେ ଥିବା ଫ୍ରି ଡାଉନଲୋଡ଼ ଲେଖାଯାଇଥିବା ଅପସନ୍ ପାଖକୁ ତୁମର କର୍ସର୍କୁ ଆଣ ଏବଂ ଗୋଟିଏ ଥର କ୍ଲିକ୍ କର। ଏହାଦ୍ୱାରା ଏହା ଡାଉନଲୋଡ଼ ଷ୍ଟାର୍ଟ ହୋଇଯିବ। ତୁମେ ଦେଖିପାରିବ ପେଜ୍ର ବାମ ପାଖରେ ତୁମେ ଦେଖିପାରିବ ଏହା ଡାଉନଲୋଡ଼ ଆରମ୍ଭ ହୋଇଯିବ ଏବଂ ଏହାର କେତେ ସାଇଜ୍ରେ ଅଛି ଏବଂ ଫାଇଲ୍ର ନାମ କ'ଣ ଏଇଠାରେ ତୁମେ ଦେଖିପାରିବ ମଧ୍ୟ, ଏବଂ କେତେ ସମୟ ଲାଗିବ ଏଇଠାରେ ତୁମେ ଦେଖିପାରିବ, କେତେ ଡାଉନଲୋଡ଼ ହୋଇଛି ଏବଂ କେତେ ବାକି ଅଛି। ଏବେ ତୁମେ ଏହାକୁ ଚେକ୍ କରିବା ପାଇଁ ଡାଉନଲୋଡ଼ ଫାଇଲ୍କୁ ତୁମେ କମ୍ପ୍ୟୁଟର ଅପସନ୍ ମାଇ କମ୍ପ୍ୟୁଟରକୁ ଯାଇ ଡବଲ୍ କ୍ଲିକ୍ କର। ତାପରେ ଏଇଠାରେ ଡାଉନଲୋଡ଼ ଅପସନ୍କୁ ଯାଅ। ଏହାଦ୍ୱାରା ତୁମେ ଏଠାରେ ଚେକ୍ କରିପାରିବ ତୁମେ ଡାଉନଲୋଡ଼ କରିଥିବା ଭିଏଲ୍ସି ପ୍ଲେୟର୍ଟି ଏଇଠାକୁ ଆସିଯାଇଛି। ଏହିଭଳି ଭାବରେ ତୁମେ ଭିଏଲ୍ସି ପ୍ଲେୟର୍ ଡାଉନଲୋଡ଼ କରିପାରିବ। ବର୍ତ୍ତମାନ ଓପନ୍ ଅଫିସ୍କୁ ଡାଉନଲୋଡ଼ କରିବା ପାଇଁ ପ୍ରଥମେ ଏଠାରେ ଟାସ୍କ ବାର୍ରୁ ଗୁଗଲ୍ କ୍ରୋମ୍କୁ ଓପନ୍ କର, ଯେଉଁଭଳି ଭିଡ଼ିଓରେ ଓପନ୍ କରାଯାଇଛି। ଏହାପରେ ଏଇଠାରେ ତୁମେ ସର୍ଚ୍ଚ ବକ୍ସରୁ ଟାଇପ୍ କରିପାରିବ କିମ୍ବା ଉପରେ ଏଠାରେ ଆଡ୍ରେସ୍ ବାର୍ରେ ତୁମେ ଟାଇପ୍ କରିପାରିବ ଯାହାକୁ ତୁମେ ସର୍ଚ୍ଚ କରିବା ପାଇଁ ଚାହୁଁଛ। ଏବେ ତୁମେ ଏଠାରେ ଟାଇପ୍ କର ଆଡ୍ରେସ୍ ବାର୍ରେ, ଏଠାରେ ଯେହେତୁ ଆମେ ଡାଉନଲୋଡ଼ କରିବା ପାଇଁ ଚାହୁଁଛୁ ତେଣୁ ଟାଇପ୍ କର ଡାଉନଲୋଡ଼, ତାପରେ ଗୋଟେ ସ୍ପେସ୍ ଦିଅ ଏବଂ ଟାଇପ୍ କର ଓପନ୍ ଅଫିସ୍। ଏହାପରେ ଗୋଟିଏ ଥର ଏଣ୍ଟର ବଟନ୍କୁ ଦବାଅ। ଏହାଦ୍ୱାରା ତୁମ ଆଗରେ ବିଭିନ୍ନ ପ୍ରକାର ଲିଙ୍କ ଆସିବ ଓପନ୍ ଅଫିସ୍ ସମ୍ବନ୍ଧରେ। ଏଠାରେ ତୁମେ ଚେକ୍ କରିପାରିବ ତାହାକୁ, ଏଥିପାଇଁ ତୁମେ ସ୍କ୍ରଲ୍ ବାର୍ ବଟନ୍କୁ ତୁମେ ବ୍ୟବହାର କରି
चेक करी परिबो विभिन्न प्रकार लिंक आसीतबो एबे एठारे डाउनलोड करिबा पई एठारे ऊपर लेखा जाई छी अपाची ओपन ऑफिस ऑफिशियल डाउनलोड यहाँ पर क्लिक कर। यह द्वारा तुम अगर गोटे पेज ओपन हो गोटे ये डाउनलोड करने ऑप्शन आसी तेणु डाउनलोड करने तुम ये अन्य ऑप्शन चेक कर पार आउ कौन कौन ऑप्शन रही स्क्रॉल बार को तुम व्यवहार कर पार एबे इठारे डाउनलोड करिबा पई तुमे तुम्हारो कर्सर किंबा पॉइंटर को नहीं इठारे डाउनलोड जो लेखा जाइछि एहा उपरे तुमे क्लिक करि परिबो इठारे गोटे थरो क्लिक करो डाउनलोड एंड फुल इंस्टॉलेशन पई एहा द्वारा इठारे डाउनलोड करिया पे ऑप्शन आसीबो आ गोटे पेज ओपन हेबो एवं इठारे डाउनलोड करिया पे ऑप्शन आसीबो जहाकि तुमे उपर देखि परिबो एहा डाउनलोड हेउछि। यह परे तुम्हें आपको चेक करी परिबो यह डाउनलोड होई छी बोली एठारे बामो पाखरे एठारे देखी परिबो तुम्हारा फाइल डाउनलोड हो छी एवं केते मात्रा रे डाउनलोड हो सारलानी एवं केते बाकी हो छी चेक करी परिबो केते मिनट समय आउ लागिबो एठारे चेक करी परिबो एवं यहाँ डाउनलोड संपूर्ण होबा पई तुम्हें अपेक्षा करिबो किंबा आपको तुम्हें मिनिमाइज करी परिबो एवं डाउनलोड हेला परे तुम्हें केउठी रहुची ताकु चेक करिया पई एठारे कंप्यूटर ऑप्शन को जाई डबल क्लिक करो तापरे तुम आगरे गोटे पेज ओपन हेबो एही बॉक्स रे तुम्हें डाउनलोड ऑप्शन को जाई चेक करि परिबो एठारे तुम्हें डाउनलोड करथिबा फाइल टी एठारे आसी जाइछि एही बोली भाबरे तुम्हें ओपन ऑफिस को डाउनलोड करि परिबो। जदि तुम्हें गोटे वीडियो किंबा गोटे गीत को खोजिबा पई चाहुछ तेबे तुम्हें एहा करिबा पई यूट्यूब को व्यवहार करि परिबो। तुम्हें यूट्यूब को किपरि ओपन करिबो एहा करिबा पई तुम्हें ब्राउजर रो एड्रेस बार रे एहा रो एड्रेस पई लिंक को टाइप करिबो तुमको www.youtube.com टाइप करिबा को हेबो एवं एंटर को दबाइबा को हेबो एहा तुमको यूट्यूब रो पेज को ओपन करि देबो किंबा तुम्हें जदि चाहिबो तेबे सीधा सळख गूगल रो सर्च बॉक्स रे यूट्यूब रो लिंक को टाइप करि परिबो एहा मध्य तुमको यूट्यूब लिंक पाख को नै जिवो। ईमेल कोन ईमेल हेउची इलेक्ट्रॉनिक मेल रो शॉर्ट फॉर्म ईमेल को व्यवहार करी तुम्हें अन्य मानक सह जोगाजोग करी परिबो तुम्हें ईमेल को अधिक मात्रा रे व्यवहार करिबो जेपरी लेटर किंबा चिट्ठी लिखिबा पई जेतेबेले तुम पाखरे फोन नथिला सेतेबेले लोक माने सेही सबु लेखुथिले जहाँ से माने जोगाजोग करिबा पई चाहू थांती एवं तापर से माने एड्रेस टाइप करूथिले जेउठा को से माने सूचना पठाइबा को चाहू थांती। ईमेल मध्य ठीक सही बोली काम करी थाए तुम्हें जेऊ सूचना जणाइबा को चाहू थाओ ताहा को टाइप करिवो एवं तापर तुमको सही लोकर ईमेल एड्रेस आवश्यक जहाँ को तुम्हें ताहा पठाइबा को चाहू छो। एही जोगाजोग माध्यम द्वारा तुम्हें तुम्हारो परिवार एवं सांग मानक सह जोगाजोग करि परिबो सेमाने जेते दूर रे थिले मध्य तुम्हें जहाँ भी किछि चाहिबो तांकु देई परिबो। एहा करिबा पई तुमको गोटे ईमेल आईडी आवश्यक ईमेल आईडी रो अर्थ हेउची जहाँ द्वारा तुम्हें अन्य लोक सह इंटरनेट रे कनेक्ट होई परिबो अर्थात जोड़ी होई परिबो। एबे आसो एही वीडियो देखिबा एवं किपरि गोटिए ईमेल आईडी तयारी करा जाए सिखिबा।
ବର୍ତ୍ତମାନ ଆମେ ଇମେଲ୍ ଆଇ ଡ଼ି କିପରି ନୂଆ କ୍ରିଏଟ୍ କରାଯାଏ କିମ୍ବା ତିଆରି କରାଯାଏ ତାହା ଶିଖିବା। ଏଥିପାଇଁ ତୁମେ ଇଣ୍ଟରନେଟ୍ ଏକ୍ସପ୍ଲୋର୍ କିମ୍ବା ଗୁଗଲ୍ କ୍ରୋମ୍କୁ ଓପନ୍ କରିପାରିବ। ଏବେ ଏଇଠାରେ ଗୁଗଲ୍ କ୍ରୋମ୍କୁ ଗୋଟେ ଥର କ୍ଲିକ୍ କର ଏହା ଉପରେ, ଏବଂ ତୁମ ଆଗରେ ଗୁଗଲ୍ କ୍ରୋମ୍ର ପେଜ୍ ଓପନ୍ ହୋଇଯିବ। ଏବେ ଏହିଠାରେ ତୁମେ ଆଡ୍ରେସ୍ ବାର୍ରେ କିମ୍ବା ସର୍ଚ୍ଚ ବକ୍ସରେ ତୁମେ ଟାଇପ୍ କରିପାରିବ ଯାହା ତୁମେ ସର୍ଚ୍ଚ କରିବା ପାଇଁ ଚାହୁଁଛ। ଏବେ ତୁମେ ଆଡ୍ରେସ୍ ବାର୍ରେ ଏଇଠାରେ ଜିମେଲ୍ ଟାଇପ୍ କର, ତୁମ ଆଗରେ ଗୋଟେ ପେଜ୍ ଓପନ୍ ହେବ ଯେଉଁଥିରେ ତୁମେ ଦେଖିପାରିବ ଜିମେଲ୍ ପାଇଁ ବହୁତ ଗୁଡ଼ିଏ ଲିଙ୍କ୍ ଆସିଛି। ଏବେ ଏଇଠାରେ ସାଇନ୍ ଅପ୍ ଫର୍ ଜିମେଲ୍ ନାଓ ଏଠାରେ ବିଭିନ୍ନ ପ୍ରକାର ଅପସନ୍ ରହିଛି। ଏବେ ଏଇଠାରେ ଜିମେଲ୍ ଗୁଗଲ୍ ଉପରେ ଗୋଟେ ଥର କ୍ଲିକ୍ କର, ତୁମ ଆଗରେ ଗୋଟେ ପେଜ୍ ଓପନ୍ ହେବ। ତୁମେ ଦେଖିପାରିବ ଏଇଠାରେ ପୂର୍ବରୁ ଟାଇପ୍ କରାଯାଇଥିବା ମେଲ୍ ଆଇ ଡ଼ି କିଛି ଅଛି, ଏବଂ ଏଇଠାରେ ଏଡ୍ ଏକାଉଣ୍ଟ ବୋଲି ଗୋଟେ ଅପସନ୍ ରହିଛି, ଏହା ଉପରେ ଗୋଟିଏ ଥର କ୍ଲିକ୍ କର। ଏବେ ତୁମ ଆଗରେ ଲଗ୍ଇନ୍ କରିବା ପାଇଁ ପେଜ୍ ଆସିବ। ଏଇଠାରେ ଗୋଟିଏ ଅପସନ୍ ରହିଛି କ୍ରିଏଟ୍ ଆକାଉଣ୍ଟ, ଏହା ଉପରେ ଗୋଟିଏ ଥର କ୍ଲିକ୍ କର। ଏବେ ଏଇଠାରେ କିଛି ଡିଟେଲ୍ସକୁ ଫିଲ୍ଅପ୍ କରିବା ପାଇଁ ଅପସନ୍ ରହିଛି, ତୁମେ ଏହାକୁ ଚେକ୍ କରିପାରିବ। ବର୍ତ୍ତମାନ ଏଇଠାରେ ଡିଟେଲ୍ସରେ ଏଠାରେ ତୁମର ପ୍ରଥମ ନାମ ଦିଅ ଯାହା ତୁମେ ଇମେଲ୍ରେ ରଖିବା ପାଇଁ ଚାହୁଁଛ, ଯେଉଁଭଳି ଭିଡ଼ିଓରେ ବର୍ତ୍ତମାନ ଏଠାରେ କମ୍ପ୍ୟୁଟର ଟାଇପ୍ କରାଯାଇଛି, ଏବଂ ଶେଷ ନାମ ଟାଇପ୍ କର ଯେଉଁଭଳି ଏଠାରେ ଭିଡ଼ିଓରେ ଶିକ୍ଷା ଟାଇପ୍ କରାଯାଇଛି। ଏବେ ଏଇଠାରେ ତୁମେ ବାଛିପାରିବ ତୁମେ ତୁମର ଇମେଲ୍ ଆଇଡ଼ିର ୟୁଜର୍ ନେମ୍ କ'ଣ ଦେବା ପାଇଁ ଚାହୁଁଛ। ଏଇଠାରେ ତୁମେ ଗୋଟିଏ ନାମ ଦେଇ ବାଛିପାରିବ, ଯେଉଁଭଳି ଏଠାରେ ଟାଇପ୍ କରାଯାଇଛି କମ୍ପ୍ୟୁଟର ଡଟ୍ ଶିକ୍ଷା 777। ତାପରେ ଏଇଠାରେ ତୁମେ ପାସୱାର୍ଡ଼ ଦେବ ତୁମର ଇଚ୍ଛା ମୁତାବିକ, ଏହି ଦୁଇଟି ସମାନ ହେବା ଆବଶ୍ୟକ। ତାପରେ ଏଇଠାରେ ତୁମର ଜନ୍ମ ତାରିଖକୁ ଦିଅ, ଏଠାରେ ତୁମେ ମାସର ନାମ ସିଲେକ୍ଟ କରିପାରିବ। ତାପରେ କେଉଁ ତାରିଖ ଏଠାରେ ଏଣ୍ଟର କର, ତାପରେ କେଉଁ ବର୍ଷ ତାହା ଏଠାରେ ସିଲେକ୍ଟ କର କିମ୍ବା ଏଣ୍ଟର କର। ଏବେ ଏଇଠାରେ ତୁମେ ଜେଣ୍ଡର ଏଠାରେ ସିଲେକ୍ଟ କରିବ ଡ୍ରପ୍ ଡାଉନ୍ ଆଇକନରୁ, ମେଲ୍ ଫିମେଲ୍ ଏଠାରେ ସିଲେକ୍ଟ କରିପାରିବ। ତାପରେ ଏଠାରେ ତୁମେ ଗୋଟିଏ ମୋବାଇଲ୍ ନମ୍ବର ଦିଅ, ଯେଉଁ ମୋବାଇଲ୍ ନମ୍ବର ତୁମେ ତୁମର ଜିମେଲ୍ ଆକାଉଣ୍ଟରେ ଲିଙ୍କ୍ କରିବା ପାଇଁ ଚାହୁଁଛ, ଏବଂ ଏଥିରେ ଗୋଟିଏ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଦେବା ଆବଶ୍ୟକ ଯାହାକି ବ୍ୟବହାର ହେଉଥିବ। ଏହିଭଳି ଭାବରେ ଏଠାରେ ତୁମର ମୋବାଇଲ୍ ନମ୍ବରକୁ ଏଣ୍ଟର କର। ତାପରେ ଯଦି ତୁମର ଅନ୍ୟ କୌଣସି ମେଲ୍ ଆଇ ଡ଼ି ଅଛି ତେବେ ଏଠାରେ ଏଣ୍ଟର କରିପାରିବ। ତାପରେ ଏଠାରେ ଲୋକେସନକୁ ସିଲେକ୍ଟ କର, ଏଠାରେ ତୁମେ ସ୍କ୍ରଲ୍ ବାର୍କୁ ବ୍ୟବହାର କରି ତୁମେ ବାଛିପାରିବ କେଉଁ ଦେଶର ଲୋକେସନ, ଯେହେତୁ ଏହା ଇଣ୍ଡିଆ ଅର୍ଥାତ୍ ଭାରତ ଅଟେ ତେଣୁ ଏହା ଇଣ୍ଡିଆ ସିଲେକ୍ଟ ହୋଇଛି। ଏହାପରେ ନେକ୍ସଟ ଉପରେ କ୍ଲିକ୍ କର। ଏବେ ଏଠାରେ ଟର୍ମ ଆଣ୍ଡ କଣ୍ଡିସନକୁ ଏକ୍ସେପ୍ଟ କରିବା ପାଇଁ ହୋଇଥାଏ। ତୁମେ ଯଦି କୌଣସି ପେଜ୍ରେ ଲଗ୍ଇନ୍ କିମ୍ବା କିଛି କରିବା ପାଇଁ ଚାହୁଁଛ ତାହାର କିଛି ଟର୍ମ ଆଣ୍ଡ କଣ୍ଡିସନ ରହିଥାଏ, ତାହାକୁ ଏକ୍ସେପ୍ଟ କରିବା ଆବଶ୍ୟକ। ଏବେ ଏହା ଉପରେ ଆଇ ଏଗ୍ରି ଉପରେ କ୍ଲିକ୍ କର। ଏବେ ତୁମର ଆକାଉଣ୍ଟକୁ ଭେରିଫାଇ କରିବା ପାଇଁ ଏଇଠାରେ ପ୍ରଥମେ ଫୋନ୍ ନମ୍ବର ଆସିଛି, ଏହା ଉପରେ ଗୋଟେ ଥର କଣ୍ଟିନ୍ୟୁ କର। ଏବେ ତୁମେ ଦେଇଥିବା ମୋବାଇଲ୍ ନମ୍ବରରେ ଗୋଟିଏ କୋଡ଼୍ ଯାଇଥିବ ଭେରିଫିକେସନ୍ ପାଇଁ, ତାହାକୁ ଚେକ୍ କର ଏବଂ ତାହାକୁ ଏଇଠାରେ ଏଣ୍ଟର କର, ଯେଉଁଭଳି ଏଇଠାରେ ଭିଡ଼ିଓରେ ଏଣ୍ଟର କରାଯାଇଛି। ଏହାପରେ କଣ୍ଟିନ୍ୟୁ ଲେଖାଯାଇଥିବା ଅପସନ୍ ଉପରେ ଗୋଟିଏ ଥର କ୍ଲିକ୍ କର।
एबे तुम्हें देखी परिबो एठारे मेल आईडी तुम्हारा ओपन हो जाई छी एवं यहाँ पर कंटिन्यू टू जीमेल ऊपर क्लिक करे तुम्हें देखी परिबो तुम्हारा मेल आईडी ओपन हो जाई छी। एही बोली भावारे तुम्हें मेल आईडी क्रिएट करी परिबो अर्थात जीमेल अकाउंट तैयारी करी परिबो। एठारे तुम्हें कंपोज इनबॉक्स एवं एठारे ड्राफ्ट इत्यादि ऑप्शन रही छि तुम्हें यहाँ को व्यवहार करी परिबो। वर्तमान तुम्हारा मेल आईडी ओपन हेबा परे तुम्हें एथिरे थिबा ऑप्शन गुड़ी को व्यवहार करी परिबो जेउ भली कि तुम्हें एठारे इनबॉक्स सेंट मेल तुम्हें पठाइथिबा मेल ऊपर क्लिक करी जे गुड़ी तुम्हें पठाई छो मेल ताहा को चेक करी परिबो। इनबॉक्स ऊपर क्लिक करी तुम पाख को आसीथिबा मेल को चेक करी परिबो। सेही भली जदि तुम्हें कौनसी मेल पठाय पई चाहु छो तेबे कंपोज ऊपर क्लिक करो। एठारे टू रे जहाँ को तुम्हें पठाय पई चाहु छो तांकर मेल आईडी एठारे एंटर करो जो भली वीडियो रे इठारे कनेक्ट एट द रेट ऑफ कंप्यूटर शिक्षा डॉट ओ आर जी टाइप कराई यही भली भाव में तुम्हें जहाँ को मेल पठाय पई चाहु छो तांकर मेल आईडी इठारे एंटर करिबो। तापरे सब्जेक्ट रे तुम्हें जहाँ टाइप करिया पई चाहु छो ताहा संबंध रे इठारे तुम्हें लिखि परिबो। एहा परे तुम्हें जहाँ पठाय पई चाहु छो ताहा इठारे तुम्हें अटैच करिया पई चाहु छो कि फाइल अटैच करि परिबो एवं एठे किछि टाइप करिया पई चाहु छो टाइप मध्ये करि परिबो। एही भली भाबरे तुम्हें जीमेल अकाउंट रो व्यवहार करि परिबो। आजिरो क्लास एही थारे शेष हला। एबे तुम्हारो कंप्यूटर को सठिक भाबरे बंद करो। कंप्यूटर शिक्षा को सहयोग करिछंती।